ବିଲ ବାଡ଼ାରେ ବି ଡର ଲାଗୁଥିବ, ଡର ଲାଗୁଛି। ତାପରେ ହେଇ ଯାଇକି ତାରିଣୀ କୂଅ କତୁରୁ ଫେରେ ଏଠି ଆଣ୍ଠିଏ ପାଣି, ସେଇଠି ପଶି ପଶିକା ଯାଇକିନି ପାଣି ଆଣିକିନି ଖାଉଛି। ଲୋକେ ଉପାନ୍ତ ଇଲାକାରେ ଅସୁବିଧାରେ ରହୁଛନ୍ତି, ତାର କଥା ତାର ଚିତ୍ର ଆମେ ସବୁ ସମୟରେ ଦେଖୁଛେ, କିନ୍ତୁ ୱାର୍ଡ ଭିତରେ ବି ଲୋକ 50% ସମସ୍ୟାରେ ନିଜର ଜୀବନ ଅତିବାହିତ କରୁଛନ୍ତି। ଏମିତି ବି ଅଛନ୍ତି, କିଏ କହୁଛି ମୁଁ ଭତ୍ତା ପାଇନି, କିଏ କହୁଛି ମୁଣ୍ଡ ଗୁଞ୍ଜିବା ପାଇଁ ମୋ ପାଖରେ ଛାତଟିଏ ନାହିଁ, ଏମିତିଆ ଅବସ୍ଥାରେ ଲୋକେ ରହୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଜଣେ ଭଉଣୀଙ୍କର ରୋଷେଇ ଶାଳ, ଏମିତିଆ ଜାଗାରେ ସେ ରୋଷେଇ କରୁଛନ୍ତି। ତାଙ୍କ ମନରେ ବି ଇଚ୍ଛା ଥିବ ଗୋଟେ ଭଲ ରୋଷେଇ ଘରଟେ ଥିବ, ଭଲ ମୁଣ୍ଡ ମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଭଲ ଛାତଟିଏ ଥିବ, ନିହାତି ଭାବରେ ତାଙ୍କର ଇଚ୍ଛା ଥିବ। ମାଉସ ଦିଦି ରୁହ, ରୋଷେଇ ଘରଟା ମୁଁ ବି ଜୋତା ଖୋଲେ। ଦିଦି ଇଏ ତ ଆପଣଙ୍କର ରୋଷେଇ ଘର, ଆପଣ ଏଠି ରୋଷେଇ କରୁଛନ୍ତି, ଆପଣ ରହୁଛନ୍ତି କୋଉଠି? ସେପଟ ଘରେ, ଯୋଉ ଘରେ ମୁଁ ଆସିକି ପ୍ରଥମେ ବସିଥିଲି। ସେ ଘରେ ବି ତ ମାନେ 2-3 ଜଣ ଠୁ ଅଧିକ ରହି ହବନି ନା? କେମିତି କଣ ରହୁଛନ୍ତି? 4-5 ଜଣ ଆମେ ଆଡଜଷ୍ଟ କରିକି ରହୁଛୁ ଆଉ। ଘର ପାଇନାହାନ୍ତି? ଆବାସ ଯୋଜନାରେ ହଉ କି ବିଜୁ ପକ୍କା ଘର ପାଇନୁ? ଶ୍ୱଶୁର ଯେତେବେଳେ ଥିଲେ ପାଇଥିଲେ 22,000 ଟଙ୍କା, ପାଇନୁ 22,000 ଟଙ୍କା ମାତ୍ର ସେତେବେଳେ, ଯଦି 22,000 ଟଙ୍କା ଥିଲା। ଘର ବନେଇ ପାରିଲେ? ଘର ଅଧା ହେଇକି ରହିଛି। କୋଉଠି? ସେପଟରେ। ଆଚ୍ଛା, ଅଧା ବନେଇକି ରହିଗଲା। ଆଉ ଆମେ କହିଲୁ ଘର ଆସିବ ଆସିବ ବୋଲି ଆସୁନି। ଶ୍ୱଶୁର ଶ୍ୱଶୁର ଡେଥ୍ ହେଇଗଲେଣି, ଶ୍ୱଶୁରଙ୍କର ଡେଥ୍ ହେଇଗଲାଣି, ତ ସେ ଘର ସେମିତି ଅଧାରେ ପଡିଛି। ଆପଣଙ୍କର କିଏ କିଏ ରହୁଛନ୍ତି? ସ୍ୱାମୀ, ଶାଶୁ, ପୁଅ ଦିଟା, ମୁଁ। ଆଚ୍ଛା, ମାନେ ଶାଶୁଙ୍କୁ କେତେ ବୟସ ହେଲାଣି? ଶାଶୁଙ୍କୁ 80 ଖଣ୍ଡ ବର୍ଷ ହେଲାଣି। ଭତ୍ତା ପାଉଛନ୍ତି? ଆଚ୍ଛା, ଆଉ ସ୍ୱାମୀ କଣ କାମ କରନ୍ତି? ସ୍ୱାମୀ ଗାଡି ଫାଡ଼ି ଚଲାନ୍ତି। ଗାଡି ଚଲାନ୍ତି? ଆପଣଙ୍କ ମା ଘର କୋଉଠି? ଆମ ଘର ଜରି। ମା ଘର ବେଶୀ ସୁନ୍ଦର ନା ଶାଶୁ ଘର ବେଶୀ ସୁନ୍ଦର? ମା ଘର ସୁନ୍ଦର। ମା ଘର କାହିଁକି? ଆମର ଭଲ, ଏଠି ତାର ନାଇଁ, ଘର ଦ୍ୱାର ଦେଇଛନ୍ତି ଆଉ। କୂଅ ନାଇଁ, ଚଳିବା ପାଇଁ ହଇରାଣ, ଏପଟେ ତ ଘର ନାଇଁ। ଏଇ ଯୋଉ ଅଧା ଭଙ୍ଗା ଅଧା ତିଆରି ଘର ସବୁ ସିଏ ହେଇଥିଲା କେତେ ମସିହାରେ? ବା 22,000 ଯାଇକି ମିଳୁଥିଲା, ସେ ଅଧା ଅଧା ହେଇକି ରହିଯାଇଛି। ଆଉ ଆମର ଘର ନାହିଁ, ଚାଳ ଘର ସବୁ, ଭତ୍ତା ବି ସୁଦ୍ଧା ନାହିଁ, ଭତ୍ତା ବି ନାହିଁ, ଆଉ ପାଲ ହେଇ ଟାଙ୍ଗିକିନି ରହୁଛୁ, ବହୁତ ଅସୁବିଧାରେ ଆମେ ରହୁଛୁ। ଆଉ କଣ କରିମୁ? ଆଉ ସରପଞ୍ଚକୁ କହିଲାକୁ ସେ ତ ଶୁଣୁନାହାନ୍ତି। ସରପଞ୍ଚ ଖାଲି ଏଇ ସେ ତ ଆସୁନାହିଁ ବିଲକୁଲ ଏଠିକି ସରପଞ୍ଚ ଦେଖିବା ପାଇଁ, କେମିତି ଅସୁବିଧାରେ ଆମେ ରହିଛୁ। ମନ୍ତ୍ରୀ ନେତା କେହି ଆସୁନାହାନ୍ତି, ସେମାନେ କେହି ଆସୁନାହାନ୍ତି, ଆମ କେହି ଶୁଣୁନାହାନ୍ତି ଆମ କଥା। ଆମେ ଯୋଉ ଅସୁବିଧାରେ ରହିଛୁ, ଯେ ଶୌଚ ହେବା ପାଇଁ କୋଉଠିକୁ ଯାଉଛ? ଓ ସେ ବିଲକୁ ଯାଉଛୁ, ବିଲ ମାରା ହଇରାଣ ହଉଥିବ ବହୁତ ଝିଅ? ହଁ, ଆମେ ସବୁ ହଇରାଣ ହଉଛୁ, ଭାରି ଅସୁବିଧା। ସେ ବିଲକୁ ଯାଉଛୁ, ସେଇଠି ଯାଇକି ଛେଉଚ ହଉଛୁ, ଆଉ ନଈକି ବି ଯିବା ପାଇଁ ଆଉ ରାସ୍ତା କାଦୁଅ, ନଈକୁ ବି ଡର ଡର କିମ୍ଭୀର ଆଇଛି। ହଁ, ଆଉ ସେଇ ଯାଇକି ନଈ ଇଏ ବିଲ ଭେଡ଼ାରେ ଗାଧେଇକି ଆଉଛୁ, ବିଲ ଭେଡ଼ାରେ ବି ଡର ଲାଗୁଥିବ, ଡର ଲାଗୁଛି। ତାପରେ ହେଇ ଯାଇକି ତାରିଣୀ କୂଅ କତୁରୁ ଫେରେ ଏଠି ଆଣ୍ଠିଏ ପାଣି, ସେଇଠି ପଶି ପଶିକା ଯାଇକି ପାଣି ଆଣିକିନି ଖାଉଛୁ। ଆଉ ଟିଆପ ଦେଇଥିଲେ ତାଙ୍କର ଏଇ ତାଢି ପକେଇଲେ ଆଉ ଟିଆପରେ ପାଣି ଚାଲୁନି, ଏଇ 2-4 ଦିନ ହେଲା କ'ଣ ପାଣି ମଧ୍ୟ ଆଉଛି। ବର୍ଷା ଭିଜା ଓଳି ତଳେ ବସି ଉଠା ଚୁଲିରେ ଚିନ୍ତା ସବୁକୁ ଭିଜିବାରେ ମଗ୍ନ ଏ ମାଟିଏ। ଚିନ୍ତାର କାରଣ ବଖାଣିବାକୁ ତା ପାଖରେ ତର ନାହିଁ କି ବଖାଣିଲେ କିଛି ଲାଭ ନାହିଁ, ସେ ଜାଣିଛି। ଶୁଣିଲା ବାଲା ତାଠାରୁ ବହୁତ ଦୂରରେ, ବଞ୍ଚିବା ପାଇଁ ଏଠି ଜୀବିକା ଖୋଜରେ ସକାଳୁ ରାତି ଯାଏ ଏଠି ଜୁଝୁଛି ମଣିଷ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।